ମହିଳାମାନେ ଘର କାମ ସାରିବା ପରେ କିଛି ସମୟ ପାଇଁ ନିଜକୁ ରିଲାକ୍ସ କରିବାକୁ ପସନ୍ଦ କରିଥାନ୍ତି ଏହି ସମୟରେ ସେମାନେ ପ୍ରାୟତଃ ଗପସପ କରିବାକୁ ପସନ୍ଦ କରନ୍ତି କେବେ କେବେ ଗପସପ କରି ନିଜକୁ ଭାରାକ୍ରାନ୍ତ ମଧ୍ୟ କରିଥାନ୍ତି ଫଳରେ ମାନସିକ ସ୍ଥିତି ଅସ୍ଥିର ହୋଇପଡ଼େ जान् कि समय को आपण चाहिँ कमणी बही पढिबार व्यवहार गरिपारे या खुब भल व्यायासिक को सुस्थ रिए बहि पढाहे चिन्ता ओ अथापसपठ श्रेष्ठ विकल्प बही बहि द्वारा ज्ञान अर्जन सह आत्मविश्वास एवं एकाग्रता एकाता मानसिक स्थिति ସ୍ଥିର ରହିଥାଏ ପଢ଼ିବା ଏକ ଭଲ ଅଭ୍ୟାସ ଯାହା ସ୍ୱାସ୍ଥ୍ୟ ସହ ବ୍ୟକ୍ତିତ୍ୱରେ ମଧ୍ୟ ସୁଧାର ଆଣିଥାଏ ପଢ଼ିବା ଦ୍ୱାରା ଚିନ୍ତା ଓ ଅବସାଦ ଦୂର ହୋଇଥାଏ ଫଳରେ ନିଦ ନ ଆସିବା ପରି ସମସ୍ୟା ଥିଲେ ତାହା ଦୂର ହୋଇ ଭଲ ନିଦ ଆସିଥାଏ ଆମ ଶରୀର ସହ ଚିନ୍ତାର ସିଧାସଳଖ ସମ୍ପର୍କ ରହିଛି ତେଣୁ ଅଧିକ ଚିନ୍ତା କରିବା ଦ୍ୱାରା ଶାରୀରିକ ଓ ମାନସିକ ସ୍ଥିତି ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏପରିକି ବେଳେବେଳେ ମାନସିକ ଅବସାଦ ମଧ୍ୟ ଆସିଥାଏ ଏଥିରୁ ନିସ୍ତାର ପାଇବା ପାଇଁ ବହି ପଢ଼ିବା ହେଉଛି ଶ୍ରେଷ୍ଠ ମାଧ୍ୟମ ପଢ଼ିବା ଦ୍ୱାରା ଜ୍ଞାନ ସହ ସୃଜନଶୀଳତା ବଢ଼େ ସେହିପରି ଆତ୍ମବିଶ୍ୱାସ ମଧ୍ୟ ବଢ଼ିଥାଏ ଏପରିକି ଭାବିବା ଓ ବୁଝିବାରେ ମଧ୍ୟ ସୁଧାର ଆସିଥାଏ